ଆପଣମାନେ ଆମ ପ୍ରଭୁ କୃଷ୍ଣଙ୍କ ପାଖରେ ଗୋଟେ ଜିନିଷ ନୋଟିସ୍ କରିଛନ୍ତି କି କି କୃଷ୍ଣ ତ ବାହା ହୋଇଥିଲେ ମାତା ରୁକ୍ମିଣୀଙ୍କୁ, ହେଲେ ସେ ତାଙ୍କ ହୃଦୟରେ ମାତା ରାଧାଙ୍କୁ ଏତେ ଭଲ କାହିଁକି ପାଉଥିଲେ? ଦେଖନ୍ତୁ, ଥରେ କୃଷ୍ଣଙ୍କର ମୁଣ୍ଡ ବହୁତ ଜୋରେ ବ୍ୟଥା ହଉଥିଲା ଆଉ ସେଇ ସମୟରେ ମାତା ରୁକ୍ମିଣୀ ଆଉ ଅନ୍ୟ ରାଣୀମାନେ ବହୁତ ପ୍ରକାର ଔଷଧୀୟ ଜିନିଷ କୃଷ୍ଣଙ୍କୁ ଖାଇବାକୁ ଦିଅନ୍ତି। ହେଲେ କେଉଁଥିରେ ବି କୃଷ୍ଣଙ୍କର ମୁଣ୍ଡ ବ୍ୟଥା ଭଲ ହଉନଥାଏ। ତେଣୁ ସବୁ ରାଣୀମାନେ କୃଷ୍ଣଙ୍କୁ ପଚାରନ୍ତି, "ପ୍ରଭୁ, ଆମେ ଏମିତି କ'ଣ କଲେ ଆପଣଙ୍କର ମୁଣ୍ଡ ବ୍ୟଥା ଭଲ ହୋଇଯିବ?" କୃଷ୍ଣ କୁହନ୍ତି କି ଯେଉଁ ନାରୀ ତାର ପାଦର ଧୂଳି ମୋ ମଥାରେ ଲଗେଇବ, ତାହେଲେ ମୋ ମୁଣ୍ଡ ବ୍ୟଥା ଭଲ ହୋଇଯିବ। ହେଲେ ଏଇ କଥା ଶୁଣି ସବୁ ରାଣୀମାନେ ଡରି ଯାଆନ୍ତି, କାହିଁକି ନା ଯଦି ସେ ତାଙ୍କ ପାଦର ଧୂଳି କୃଷ୍ଣଙ୍କ ମଥାରେ ଲଗେଇଲେ, ତାହେଲେ ତାଙ୍କୁ ନର୍କରେ ଜାଗା ମିଳିବ। କିନ୍ତୁ ଏଇ କଥା ଯେତେବେଳେ ଆମ ମାତା ରାଧାରାଣୀ ଜାଣନ୍ତି, ସେ କିଛି ନ ବୁଝି ନ ସୁଝି ସିଧା ନିଜର ପାଦ ଧୂଳି କୃଷ୍ଣଙ୍କ ମଥାରେ ଲଗେଇ ଦିଅନ୍ତି ଆଉ କୁହନ୍ତି କି ଯଦି ମୁଁ ନର୍କ ଗଲେ କୃଷ୍ଣଙ୍କର ବ୍ୟଥା ଭଲ ହୋଇଯିବ, ତାହେଲେ ମୁଁ ନର୍କକୁ ଯିବାକୁ ପ୍ରସ୍ତୁତ ଅଛି। ଆମ ମାତା ରାଧାଙ୍କର କୃଷ୍ଣଙ୍କ ପ୍ରତି ଥିବା ଏଇ ଅତୁଟ ଭଲ ପାଇବା ପାଇଁ ଆପଣମାନେ ଥରୁଟିଏ ଜୟ ଶ୍ରୀ ରାଧେ କୃଷ୍ଣ କହିଦିଅନ୍ତୁ।